ଶାସ୍ତ୍ରରେ ଅନେକ କଥା ରହିଛି ଏବଂ ସେଇ କଥା ମଧ୍ୟରୁ ଏଇ କଥାକୁ ଅନେକ ସେବାୟତ ସବୁବେଳେ କହିବା ପାଇଁ ଚେଷ୍ଟା କରନ୍ତି। ଗଜପତି ମହାରାଜ ମଧ୍ୟ ଅନେକ ସମୟରେ ଏ କଥା କହିଛନ୍ତି ଯେ ବଳିଆକୁ ନ ଡାକିଲେ କାଳିଆ ଶୁଣେନି। ବଳଭଦ୍ରଙ୍କୁ ଆଗ ଡାକିବେ, ବଳଭଦ୍ରଙ୍କୁ ଆଗ ସନ୍ତୁଷ୍ଟ କରିବେ ଏବଂ ବଳିଆ ଯେତେବେଳେ ଖୁସି ହେଇଯିବେ ସେତେବେଳେ କାଳିଆ ଶୁଣିବେ। କଥିତ ଭାଷାରେ କୁହାଯାଏ। ଅନେକ ପୁରୀର ମହିଳା ରହିଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ପୁରୀରେ ରହି ଆସୁଛନ୍ତି। ଅନେକ ଗୁଡ଼ିଏ ଓଡ଼ିଆ ଶାସ୍ତ୍ରକୁ ଯେଉଁମାନେ ଜାଣନ୍ତି ସେମାନେ ସବୁବେଳେ କହନ୍ତି ଯେ ଜଗନ୍ନାଥ ନିଜର ବଡ଼ ଭାଇଙ୍କୁ ବହୁତ ଭଲ ପାଆନ୍ତି। ବଳଭଦ୍ରଙ୍କୁ ଆଗ ପୂଜା କରାଯାଏ, ବଡ଼ ଠାକୁର ବଡ଼ ଭାଇ। ଯିଏ କୋପ କରନ୍ତି ରାଗନ୍ତି, କିନ୍ତୁ ରାଗରେ ତାଙ୍କର କିଛି ନଥାଏ, ଭୁଲ କଲେ ଦଣ୍ଡ ବି ଦିଅନ୍ତି। ବଡ଼ ଠାକୁର ଏତେ ରାଗନ୍ତି ଯେ ଆପଣ ଯଦି ଭୁଲ କରିବେ ଦଣ୍ଡ ବି ଦେବେ ଏବଂ ସେ ଦଣ୍ଡ ସିଧାସଳଖ ଭାବରେ ଦେଖାଯିବ। ସେଇଥିପାଇଁ କାଳିଆ ପାଖକୁ ଯିବାକୁ ହେଲେ ପ୍ରଥମେ ବଳିଆକୁ ସନ୍ତୁଷ୍ଟ କରିବେ, ବଳଭଦ୍ରଙ୍କୁ ସନ୍ତୁଷ୍ଟ କରିବେ, ତାପରେ କାଳିଆଙ୍କ ପାଖକୁ ଯିବେ। ଥରେ ଥରେ ଆମେ ବଳିଆଙ୍କୁ ଅସନ୍ତୁଷ୍ଟ କରିଦେଉ କି? ଗତ ବର୍ଷର ଘଟଣା ମୋର ମନେ ପଡ଼ିଯାଉଛି ଦର୍ଶକ ବନ୍ଧୁ, ଏବଂ ସେ ପ୍ରକାର ଘଟଣା ଆଉ ଆଗକୁ ନ ହଉ ଏ ପ୍ରକାର ଆଶା ମଧ୍ୟ କରିବି।